ଗତ 19 ବର୍ଷ ଧରି ବିଜୁ ଜନତା ଦଳର ସେ ଜଣେ ସକ୍ରିୟ ଓ ନିଷ୍ଠାପର କର୍ମୀ। ବିଭିନ୍ନ ସମୟରେ ଦଳ ଦେଇଥିବା ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇ ସେ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆସ୍ଥାଭାଜନ ହୋଇପାରିଛନ୍ତି। କଥା କଥାକେ ନା ସେ ବାହାସ୍ଫୋଟ ମାରିପାରନ୍ତି, ନା ପ୍ରଗଳ୍ଭ ନେତାଙ୍କ ପରି ଲୋକଙ୍କ ଉପରେ ଯେକୌଣସି ପ୍ରତିଶ୍ରୁତି ଅଜାଡ଼ି ଦିଅନ୍ତି। ତାଙ୍କର ଆଦର୍ଶ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନବୀନ ବାବୁଙ୍କ ପ୍ରତିଟି କଥାକୁ ସେ ମର୍ମେ ମର୍ମେ ବୁଝନ୍ତି ଓ ପାଳନ ମଧ୍ୟ କରନ୍ତି। ତେଣୁ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି ସେ। ଏହି ସରଳ, ନିଷ୍କପଟ ଓ ସ୍ୱଚ୍ଛ ବ୍ୟକ୍ତିତ୍ୱ ହେଉଛନ୍ତି ଆମର ଅତି ପ୍ରିୟ ସୁଶାନ୍ତ କୁମାର ରାଉତ ବା ବାପୁ ଭାଇ, ଯାହାଙ୍କୁ ଏଥର ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ କରିଛି ବିଜେଡି। 2009 ମସିହାରୁ ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ତୁଲାଇ ଆସୁଥିବା ସୁଶାନ୍ତ କୁମାର ରାଉତ ଯୁବପିଢ଼ିର ଗର୍ବ। ମୁଁ ନିମିଷ ମାତ୍ର। ମୋ ଭଳିଆ ଜଣେ ସାଧାରଣ କର୍ମୀକି ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ ଚିରଋଣୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଛ ହେଲେ ଆମେ ଖାଲି ସେଠି ଦୁବ ଘାସ ଭଳିଆ ପାର୍ଶ୍ୱରେ ରହିକି ଖାଲି ସହଯୋଗ କରିବା କଥା। ବାପୁ ଭାଇ ଭୁବନେଶ୍ୱର ଉତ୍ତର ବିଧାନସଭା କ୍ଷେତ୍ର ପାଇଁ ଟିକେଟ୍ ପାଇଲା ପରେ ନିର୍ବାଚନ ମଣ୍ଡଳୀର କର୍ମୀମାନେ ବେଶ ଉତ୍ସାହିତ ହୋଇପଡ଼ିଛନ୍ତି। କାରଣ ସବୁ ସମୟରେ ସେ ଲୋକଙ୍କ ସୁଖ ଦୁଃଖରେ ସାଥୀ ହୋଇ ଠିଆ ହୋଇଛନ୍ତି। କୌଣସି ପଦ ପଦବୀରେ ଥାଆନ୍ତୁ କି ନଥାନ୍ତୁ, ସବୁବେଳେ ସେ ସାଧାରଣ ଲୋକଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇ ଆସିଛନ୍ତି। ସୁଶାନ୍ତ କୁମାର ରାଉତଙ୍କର ଗୋଟିଏ ସ୍ୱପ୍ନ, ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖିଥିବା ସ୍ୱପ୍ନକୁ ସାକାର କରିବା, ଉନ୍ନତିର ପଥେ ଭୁବନେଶ୍ୱର ସ୍ମାର୍ଟ ସିଟିକୁ ଆଗେଇ ନେବା। ସେହିପରି ଆଧୁନିକ ସହରୀ ଜୀବନଠାରୁ ବସ୍ତି ବାସିନ୍ଦାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଯୋଜନାର ସୁଫଳ ପହଞ୍ଚାଇବା ଆଉ ବିକାଶର ଧାରାକୁ ତ୍ୱରାନ୍ୱିତ କରିବା। ଆଜି ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସୁଶାନ୍ତ କୁମାର ରାଉତ ଆମରି ନେତା। ତେଣୁ ଆମ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ଆସନ୍ତା 23 ତାରିଖ ଦିନ ହେବାକୁ ଥିବା ନିର୍ବାଚନରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ସୁଶାନ୍ତ କୁମାର ରାଉତଙ୍କୁ ବିପୁଳ ଭୋଟରେ ଜୟଯୁକ୍ତ କରାଇବା, ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା। ମନେ ରଖନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଚିହ୍ନ ଶଙ୍ଖ ଚିହ୍ନ, ଆମ ସୁଶାନ୍ତ ଭାଇଙ୍କ ଚିହ୍ନ ଶଙ୍ଖ ଚିହ୍ନ, ଓଡ଼ିଶାବାସୀଙ୍କ ବଳ ବିଜୁ ଜନତା ଦଳର ଚିହ୍ନ ଶଙ୍ଖ ଚିହ୍ନ, ଆମ ବିକାଶର ଚିହ୍ନ ଶଙ୍ଖ ଚିହ୍ନ।